ଡକ୍ଟର ବ୍ରଜକିଶୋର ପାଢ଼ୀ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ଏହି ଉଜ୍ଜ୍ୱଳ ପ୍ରଦୀପ ଜଣକ ଜୀବନସାରା ସମର୍ପିତ ଶିକ୍ଷା କ୍ଷେତ୍ରରେ ଜଣେ ଆର୍କିଓଲୋଜିଷ୍ଟ ଭାବରେ ସେ ବେଶ୍ ଖ୍ୟାତ। ଇତିହାସ ଓ ଆଇନ ବିଭାଗର ବରିଷ୍ଠ ଅଧ୍ୟାପକ ଭାବରେ ସେ ବେଶ୍ ଜଣାଶୁଣା। 10 ଗୋଟି ପୁସ୍ତକର ରଚୟିତା ଶ୍ରୀ ପାଢ଼ୀ ବିଭିନ୍ନ ଗବେଷଣା ଓ ଅନୁସନ୍ଧାନ କରି ବହୁ ପ୍ରଶଂସାର ପାତ୍ର। ବହୁବିଧ ପ୍ରତିଭା ସହ ଅନବରତ ସେବା ଯୋଗାଇ ଶିକ୍ଷା କ୍ଷେତ୍ରରେ ବହୁ ସଂସ୍କାରମୂଳକ ତଥ୍ୟ ସଂଗ୍ରହ କରିବାରେ ସେ ସିଦ୍ଧହସ୍ତ। ଜଣେ ଛାତ୍ରବତ୍ସଳ ଅଧ୍ୟାପକ ଭାବେ କର୍ମମୟ ଜୀବନ ଶେଷ ହେବା ପରେ ଅଧୁନା ଅତିଥି ଶିକ୍ଷକ ଭାବରେ ସେ ନିଜକୁ ନିୟୋଜିତ କରି ମହାନତାର ପରିଚୟ ପ୍ରଦାନ କରିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ବ୍ରଜକିଶୋର ପାଢ଼ୀଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଅଛନ୍ତି ଆମ ଉପସ୍ଥାପକ ରତ୍ନାକର ସିଂହ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଜିଲ୍ଲା ଖବରର ଆଉ ଏକ ସ୍ୱତନ୍ତ୍ର ସାକ୍ଷାତକାର। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଲେଖକ ତଥା ପୂର୍ବତନ ଅଧ୍ୟାପକ ଡକ୍ଟର ବ୍ରଜକିଶୋର ପାଢ଼ୀ ମହୋଦୟ। ଚାଲନ୍ତୁ, ତାଙ୍କ ସହିତ ଆଜି ଆମେ ବାର୍ତ୍ତାଳାପ କରିବା, କରୋନା ସମ୍ପର୍କିତ କିଛି ତଥ୍ୟ ଜାଣିବା। ସାର୍, ନମସ୍କାର। ନମସ୍କାର। ଜିଲ୍ଲା ଖବରକୁ ସ୍ୱାଗତ କରୁଛି। ଆଚ୍ଛା, କୁହନ୍ତୁ। ସାର୍, ସାମ୍ପ୍ରତିକ ପରିସ୍ଥିତିରେ କରୋନା ଯେଉଁଭଳି ରୂପରେ ଏକ ପ୍ରକାର ଭୟାବହ ରୂପ ଧାରଣ କରିଛି, ଆପଣ ଜଣେ ବୁଦ୍ଧିଜୀବୀ, ତା ସହିତ ଆର୍କୋଲୋଜିଷ୍ଟ ହିସାବରେ ଆପଣ କ'ଣ କହିବେ, ବର୍ତ୍ତମାନ କିଭଳି ରୂପରେ ସମାଜ ଗତି କରୁଛି? ମୁଁ ମୋର ଗବେଷଣା ମାଧ୍ୟମରେ ମୁଁ ଯାହା ଦେଖିଲି କି ଏ ଯେଉଁ ଯେମିତିକି ଆମ ସିନ୍ଧୁ ସଭ୍ୟତା ହେଲା କି ଇଜିପ୍ଟିଆନ୍ ସିଭିଲାଇଜେସନ୍ ହେଲା, ବେବିଲୋନିଆନ୍ ସିଭିଲାଇଜେସନ୍ ହେଲା, ଏ ଯେଉଁ ଯେତେ ଗୁଡ଼ା ଅଛି, ପ୍ରାୟ ପୃଥିବୀରେ 16ଟା ସଭ୍ୟତା ଥିଲା। ଆସ୍ତେ ଆସ୍ତେ ସେସବୁ ଲୋପ ପାଇଯାଇଛି ବି। ସବୁ ଯାକ ଲୋପ ପାଇଗଲାଣି। ହେଲେ ସେ ଯେଉଁ ଲୋପ ପାଇଗଲା, ଏମିତି ଆକାରରେ କୌଣସି ନା କୌଣସି ମହାମାରୀ ଦ୍ୱାରା ହିଁ ଲୋପ ପାଇଛି। ବାଃ, ଖୁବ୍ ଚମତ୍କାର ତଥ୍ୟ ସାର୍, ନିହାତି। ଏଇ ମାଧ୍ୟମରେ ହିଁ ହେଇଛି, ପ୍ରକୃତି ମାଧ୍ୟମରେ ହିଁ ହେଇଛି। ସିଏ କୌଣସି ବ୍ୟକ୍ତି ବା ଯୁଦ୍ଧ କରିକି ନଷ୍ଟ କରାଯାଇନି। ମହାଭାରତ ଯୁଦ୍ଧ ହେଲା କି ରାମାୟଣ ଯୁଦ୍ଧ ହେଇଛି, ତାଇ ଦ୍ୱାରା ଆମର ବଂଶ ଲୋପ ପାଇନି, ମନୁଷ୍ୟ ସମାଜ ଲୋପ ପାଇନି। କିନ୍ତୁ ଏଇ ମହାମାରୀ ମାଧ୍ୟମରେ ହିଁ ଏଇ 16ଟା ଯାକ ସଭ୍ୟତା ଲୋପ ପାଇଛି ଆମର। ତା ଅର୍ଥ ଆପଣ କହିବାର ଅର୍ଥ, ପ୍ରତିଟି ସଭ୍ୟତା ମନୁଷ୍ୟର ଉନ୍ନତି କ୍ରମେ ଏଇଭଳି କିଛି ଘଟଣା ଘଟିଛି। ପରବର୍ତ୍ତୀ ସମୟରେ କିଛି ଏଇଭଳି ଭୂତାଣୁ ନଚେତ ଅନ୍ୟ କୌଣସି ମହାମାରୀ ମାଧ୍ୟମରେ ସମାଜ ଲୋପ ପାଇଛି, ମାନେ ବିନାଶ ଆଡ଼କୁ ଗତି କରିଛି। ବିନାଶ। ହେଲେ ଏଇଭଳି ହେବାର କାରଣ କ'ଣ ହେଇପାରେ ସାର୍? ପ୍ରକୃତି ଅଛି, ଯେଉଁ ନ୍ୟାଚୁରାଲ ଲ ବୋଲି ଯେଉଁ କୁହାଯାଉଛି। ଦେଖନ୍ତୁ, ଆମ ପୃଥିବୀରେ ଆମେ ଜାଣିଛେ ଯେ ତିନି ଭାଗ ଜଳ, ଜଳ। ଗୋଟେ ଭାଗ ସ୍ଥଳ ଅଛି। ଯଦି ଆମେ ତିନି ଭାଗ ସ୍ଥଳ ଥାନ୍ତା ଆଉ ଗୋଟେ ଭାଗ ଜଳ ଥାନ୍ତା, ତାହେଲେ ଇମ୍ବାଲାନ୍ସ ଆସିନଥାନ୍ତା। ଏଇ ଯେଉଁ ହାଇଡ୍ରୋଲୋଜି କରାହେଉଛି, ମାନେ ଜଳଟା ବାଷ୍ପୀକରଣ ହେଇକରି ମେଘ ହେଇକରି ପୁଣି ଆଉ ବର୍ଷା ହେଉଛି, ଆଉ ପୁଣି ମିଶୁଛି। ଜଳଚକ୍ର ଗୋଟେ। ଜଳଚକ୍ରଟା ଯେଉଁ କରାଯାଉଛି, ସେ ଜଳଚକ୍ରଟା କେମିତି ଆସୁଛି? ଏଇ ତିନି ଭାଗ ଜଳ ଥିବାରୁ। ନହେଲେ ତ ସମୁଦ୍ର ସବୁ ଯାକ ପାଣି ତ ଲୁଣିଆ। ଯେହେତୁ ତାର ବ୍ୟବହାର ହେଇପାରୁନି। ଗୋଟେ ପ୍ରକାର ନିୟନ୍ତ୍ରଣ ସ୍ଥିତି ରହୁଛି। ନିୟନ୍ତ୍ରଣ କରୁଛି। ସେଇଠି ଜିନିଷଟା ହିଁ ପ୍ରକୃତି ତାକୁ ନିଜକୁ ନିଜେ, ପ୍ରକୃତି ଏମିତି ଆକାରରେ ତିଆରି ହେଇଛି ଯେ କୋଉ ଜିନିଷଟା କେତେ ପରିମାଣରେ ରହିବା ଉଚିତ। ନିହାତି ନିହାତି ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ହେବେ ଆଉ ସ୍ୱାଧୀନ ଭାବରେ ବି ବଞ୍ଚିବେ। ନିର୍ଭରଶୀଳ ବି ହେବେ, ସ୍ୱାଧୀନ ଭାବରେ ବଞ୍ଚିବେ। ସେଥିପାଇଁ ତାର ନିୟନ୍ତ୍ରଣ କରାଯାଇଛି ସେ ପ୍ରକୃତି ନିଜେ ତିଆରି କରିଦେଇଛି। ସାର୍, ନିହାତି। ଯେହେତୁ ବର୍ତ୍ତମାନ ଉହାନ ସହରରୁ ପ୍ରଥମେ ଏଇ କରୋନା ଭାଇରସ ବାହାରିଥିଲା, ସିଏ ମାନେ ଚୀନ ଯଦି ଆମେ ଦେଖିବା, ଚୀନ ହେଉଛି ଗୋଟେ ଅତ୍ୟାଧୁନିକ ସବୁ କ୍ଷେତ୍ରରେ, ପ୍ରଯୁକ୍ତି ବିଦ୍ୟା ହଉ କିମ୍ବା ଡାକ୍ତରୀ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଅଧିକ। ତା ସହିତ ଆମେରିକା ମଧ୍ୟ। କିନ୍ତୁ ସ୍ଥିତି ଯଦି ଦେଖିବା, ତାହେଲେ ନିହାତି ରୂପରେ ଭାରତ ଆଉ ଅନ୍ୟାନ୍ୟ ଦେଶ ତୁଳନାରେ ଗୋଟେ ପ୍ରକାର ଭାରତ ଭଲ ସ୍ଥିତିରେ ଅଛି। ଏହାର କାରଣ କ'ଣ ହେଇପାରେ? ଦେଖନ୍ତୁ, ଆପଣ ଯେଉଁ ଉହାନ କଥା କହିଲେ, ଏଟା ଯେକୌଣସି ସ୍ଥାନରୁ ସେଟା ବାହାରିବ ମହାମାରୀଟା। ଯେ ସେମିତି ଗୋଟେ ଇଏ ନାହିଁ ଯେ ସେଇ ଜାଗାରେ ବେଶୀ ଲୋକ ହେଇଗଲେ ସେଇ ଜାଗାରେ ବାହାରିବ, ସେମିତି ନୁହଁ। ଆଉ ସେମିତି କହିବାକୁ ଗଲେ ଚୀନଟା ବି ମାନେ ଇଏ ଜନବହୁଳ ରାଷ୍ଟ୍ର ପୃଥିବୀର, ସେଇଠୁ ବି ବାହାରିଲା। ହେଲେ ତାର ଅର୍ଥ ନୁହଁ ଯେ ସେ ଦାୟୀ ବା ସେ କାରଣ କ'ଣ ସେଇଟା ନୁହଁ। ଯେଉଁ ଦେଖନ୍ତୁ, ଏବେ ଉହାନରୁ ଯେଉଁ କରୋନାଟା ବାହାରିଲା, ସେ କ'ଣ କରୁଛି? କେବଳ ମଣିଷର ଫୁସଫୁସକୁ ସେ ଖାଇଦେଉଛି, ଆଉ କୌଣସି ପ୍ରାଣୀର ନୁହଁ। ହେଲେ ଏଇ ଯେ ଗୋଟେ ପ୍ରକାର ବି ଏଇ ଯେଉଁ ହବା ଫଳରେ ଆମେ ଯେଉଁ ଲକଡାଉନ ଯେଉଁ କରାଗଲା ଭାରତରେ, ହେଲେ ଆର ପ୍ରଭାବଟା ଯେମିତି ହେଲା, ଯେମିତି ସେଇ ମାଧ୍ୟମରେ ସବୁ ଦେଶରେ ବି ଲକଡାଉନ କରୁଛନ୍ତି। ନିହାତି ନିହାତି ସବୁ ସମଗ୍ର ଦେଶ ପୃଥିବୀ ସମଗ୍ର ପୃଥିବୀ ଲକଡାଉନରେ ଅଛି। ହେଲେ ଏଇ ଯେଉଁ ଲକଡାଉନଟା ହେଲା, ଆମେ ଭାବୁଛେ କ'ଣ ଆମେ ଘରେ ରହିଗଲେ ଆମର ଇଏ ଯେଉଁ ଆମର ମାନେ ଅର୍ଥନୀତିଟା ତଳକୁ ଖସିଗଲା। ଏଇଟା କାରଣ ଆମେ ଆମ ପାଇଁ ସ୍ୱାର୍ଥ, ଆମର ସ୍ୱାର୍ଥ ପାଇଁ କହୁଛେ। କିନ୍ତୁ ତାର ପରିପ୍ରେକ୍ଷୀରେ ତାର ଓଲଟା ଦେଖିବା କଥା, ଅନୁକୂଳ ପରିସ୍ଥିତିଟା ଦେଖିବା କଥା ଯେ ପୃଥିବୀର ପରିବେଶଟା କେତେ ପରିମାଣରେ ପରିବର୍ତ୍ତନ ହେଇଗଲା। ଆଜି ଦେଖନ୍ତୁ, ପୃଥିବୀର ସବୁ ଯାକ ନଦୀ। ପ୍ରଦୂଷଣ ମୁକ୍ତ ହେଇଗଲା। ବିଶୁଦ୍ଧ ପୁରା ହେଇଯିବ। ଯୋଉଟାକି ଆମ ପାଖରେ କେବେ ବି ସମ୍ଭବପର ନଥିଲା ବା ହେଇପାରିନଥାନ୍ତା। ଆ ପାଇଁ କୌଣସି ପ୍ରକାର ବୈଜ୍ଞାନିକ କାରଣ ନାହିଁ ଯେ ଯୋଉଟାକି ଆମେ ସଫା କରିଦେଇପାରିବା। ସେ ପ୍ରଦୂଷଣ ମୁକ୍ତ ହେଇଗଲା, ବାୟୁମଣ୍ଡଳଟା ପ୍ରଦୂଷଣ ମୁକ୍ତ ହେଇଗଲା। ହେଲେ ଆମେ ତ ଜିନିଷ ବଞ୍ଚିପାରିଲୁନି ନା। ଯେମିତି ଗଙ୍ଗା ନଦୀ ବର୍ତ୍ତମାନ ଗଙ୍ଗା ନଦୀରେ ଆସିଛି। ସରକାର ବହୁତ ଚିନ୍ତିତ ଥିଲେ କିଭଳି ରୂପରେ ଗଙ୍ଗା କେମିତି ନଦୀ ସଫା କରିବେ, କେତେ କେତେ ଟଙ୍କା ଖର୍ଚ୍ଚ କରୁଥିଲେ, କ'ଣ ହେଲା? ଏବେ ଆପେ ଆପେ ସଫା ହେଇଗଲା। ଗଙ୍ଗା କ'ଣ, ଗୋଦାବରୀ କ'ଣ, କାବେରୀ କ'ଣ, ସବୁ ନଦୀ, ପ୍ରତ୍ୟେକ ନଦୀ ସେ ସଫା ହେଇଗଲା। ଆଉ ଗଙ୍ଗା ଭଳିଆ ଯେମିତିକା ପବିତ୍ର ନଦୀ ମିଳିବାଟା ବି କଷ୍ଟକର। କଷ୍ଟ। କଷ୍ଟକର। ପୃଥିବୀରେ ଏତେ ନଦୀ ଅଛି, ତା ଭଳିଆ ମହାତ୍ମା ନଦୀ ନାହିଁ। ସେ ନିଜେ ନିଜେ ଆପେ ଆପେ ସଫା ହେଇଗଲା। ନିହାତି ସାର୍, ମନୁଷ୍ୟ ଯେଉଁଭଳି ରୂପରେ ନିଜର ଉନ୍ନତି କରିବା ପଛରେ ଦୌଡ଼ିଛି, ନିଜକୁ ବଞ୍ଚେଇବା ହଉ କିମ୍ବା ନିଜକୁ ଗୋଟେ ସୁଖରେ ବଞ୍ଚିବା, ତା ପଛରେ ସେ କ'ଣ କରେ? ବିଭିନ୍ନ ପ୍ରକାର ଆମର ପଶୁ ପକ୍ଷୀ ଠାରୁ ଆରମ୍ଭ କରି ସେମାନଙ୍କୁ ସେ ବଳି ପକେଇ ଦିଏ। ବଳି ପକେଇ ଦଉଛି। ହେଲେ ଯଦି ଆମେ ପରିବେଶ ନିୟନ୍ତ୍ରଣ କଥାକୁ ଦେଖିବା, ତାହେଲେ ମନୁଷ୍ୟ ଦେହରେ ଏଇ ଭୂତାଣୁଟି କାମ କରୁଛି, ମନୁଷ୍ୟକୁ ହଇରାଣ କରୁଛି, କିନ୍ତୁ ପଶୁପକ୍ଷୀମାନଙ୍କ ପାଖକୁ ସେଇଟା ଯାଉନି। ଆପଣ ଜଣେ ବୁଦ୍ଧିଜୀବୀ, ତା ସହିତ ଜଣେ ଐତିହାସିକ ଏବଂ ବିଭିନ୍ନ ଘଟଣା ଆପଣ ଦେଖିଛନ୍ତି। ଏଇଭଳି ସ୍ଥିତି କ'ଣ ପାଇଁ ହୁଏ ସାର୍? ଏବେ ବି ବାର୍ଡ ଫ୍ଲୁ ବି ହେଉଛି, ପ୍ଲେଗ୍ ବି ହେଉଛି। ଯେ ଯୋଉ ପରିମାଣରେ ଯୋଉ ସଂଖ୍ୟାଟା ବଢ଼ିଯାଏ, ପ୍ଲେଗ୍ଟା କ'ଣ ମୂଷାକୁ ନେଇକି ହେଉଛି। ପୃଥିବୀରେ ଯେତିକି ଜନସଂଖ୍ୟା ଅଛି, ତାର 4 ଗୁଣ ହେଉଛି ମୂଷାମାନଙ୍କର ସଂଖ୍ୟା, 4 ଗୁଣ। ହେଲେ ପ୍ଲେଗ୍ ଦ୍ୱାରା ଅଧିକାଂଶ ମୂଷା ମରିଲେ। ବାର୍ଡ ଫ୍ଲୁ ଦେଖନ୍ତୁ, ଆମେ ଦିନକୁ ପ୍ରାୟ ହଜାର ହଜାର, ଲକ୍ଷ ଲକ୍ଷ କୁକୁଡ଼ା ମରା ହେଉଛି, ଛେଳି ମରା ହେଉଛି, ମରା ହେଉଛି। ହେଲେ ବି ସେମାନଙ୍କର ସ୍ଥିତିରେ ବା ସଂଖ୍ୟାରେ କ'ଣ କମ୍ ହେବା ଦେଖୁଛନ୍ତି କେବେ ହେଲେ? କିନ୍ତୁ ବାଘକୁ, ହାତୀକୁ ଯଦି ଏମାନଙ୍କୁ ମାରି ଚାଲିବା, ତାହେଲେ ତ ଗୋଟେ ଦିନରେ ସରିଯିବ। ବିଲୁପ୍ତ ହେଇଯିବ। ବିଲୁପ୍ତ ହେଇଯିବ। ନିହାତି ସାର୍। ସେଇଟା ହେଲେ ସେମାନଙ୍କର ଆୟୁଷ ନିଜେ ପ୍ରକୃତି ଭଗବାନ ସେ ତିଆରି କରିଦେଇଛନ୍ତି। ତୁ ଏତିକି ଦିନ ବଞ୍ଚିବୁ, ତୋର ଏତିକି ଆୟୁଷ ଏତିକି, ତୋର ଇଏ ମାନେ ତୋର ସକ୍ଷମତା ଏତିକି, ତାର କ୍ଷମତା ଏତିକି, ସେ ନିର୍ଦ୍ଦିଷ୍ଟ କରିଦେଇଛନ୍ତି। କିନ୍ତୁ ମଣିଷ କ'ଣ କରେ ନା, ଇଏ ସମସ୍ତେ ଭାବେ ଯେ ମୁଁ ହେଉଛି ମାଲିକ ଏ ସଂସାରର, ଯେହେତୁ ମୁଁ ହେଉଛି ଜ୍ଞାନୀ, ମୁଁ ମୋ ବିଜ୍ଞାନ ମାଧ୍ୟମରେ ଏମାନଙ୍କୁ ସମସ୍ତେ ପରାସ୍ତ। ନିହାତି ସାର୍। ଭୁଲି ଯାଉଛି ଯେ ଆମର ଭିତରେ ସନ୍ତୁଳନ ଗୋଟେ ଦରକାର। ସନ୍ତୁଳନଟାକୁ ସେ ଭୁଲି ଯାଉଛି। ପରିବେଶର ସନ୍ତୁଳନ ଆବଶ୍ୟକ ନିହାତି। ନିହାତି ସାର୍, ଦରକାର। ଆପଣଙ୍କର ନଜରରେ, ଯେହେତୁ ଆପଣ ଦୀର୍ଘ ଦିନ ଧରିକି ଅଧ୍ୟାପନା କଲେ, ବହୁ କିଛି ପାଠ ମଧ୍ୟ, ବହି ମଧ୍ୟ ପଢ଼ିଛନ୍ତି ଏବଂ ନିଜେ ମଧ୍ୟ ଜଣେ ଲେଖକ, ସାର୍, ଏଇଭଳି କିଛି ଘଟଣା ପୂର୍ବରୁ ଘଟିଛି ଆପଣଙ୍କର? ମାନେ ଗୋଟେ ପାରାଲାଲ ଭାବେ ଯଦି ଆମେ ଦେଖିବା, ସମାନ୍ତରାଳ ଭାବେ ଏଇଭଳି ଏକ ରୋଗ ପୂର୍ବରୁ ଘଟିଛି? ହଁ। ଯଦି ଘଟିଛି, ବହୁବାର ହେଇଛି। ବହୁବାର ହେଇଛି। ଯଦି ହେଇଛି ସାର୍, ସେଟା କେତେ ଦିନ ପର୍ଯ୍ୟନ୍ତ ସେ ତିଷ୍ଠିକି ରହିଛି? ଆଉ ବର୍ତ୍ତମାନ ଏଇ ଯୋଉ କରୋନା, କରୋନାର କ'ଣ ଭବିଷ୍ୟତ ଆପଣ ଭାବୁଛନ୍ତି? କରୋନାର ଭବିଷ୍ୟତ କେତେ? ମୁଁ ତ ଆପଣଙ୍କୁ କହିଲି ସାର୍, ଯେତେ ସଭ୍ୟତା ଅଛି, ପ୍ରାୟ ବିଲୁପ୍ତ ହେବାର ମୁଖ୍ୟ କାରଣ ହେଉଛି ମହାମାରୀ। ମାନେ ସେଇ ସମୟରେ, ସେତେବେଳେ ସେମାନଙ୍କ ପିରିୟଡ଼ରେ ସେଇ ସ୍ଥାନରେ ହେଇଛି ଆଉ ବିଲୁପ୍ତ ହେଇଛି। ବିଲୁପ୍ତ ହେଇଛି। ବିଲୁପ୍ତ ହେଇଛି। ନିହାତି ବିଲୁପ୍ତ ହେଇଛି। ଯେତେ ସବୁ ଯାକ ସଭ୍ୟତା ଇଏ ଅଛି। ଏଇ ଯୋଉ କରୋନା କଥା କହିଲେ, ଏବେ କରୋନା କଥା କ'ଣ ହେଉଛି ନା ମହାମାରୀଟା ହେଲେ ଆ ପାଇଁ ଏବେ ବି ସମସ୍ତ ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି ଯେ କ'ଣ କଲେ ଆ ପାଇଁ ଆମେ ଔଷଧ ବାହାର କରିପାରିବା। ଏବେ ଆମ ଦେହରେ ସେଲ୍ vaccine ବାହାରିନି ବର୍ତ୍ତମାନ। ଭ୍ୟାକ୍ସିନ୍। ଏବେ ଗୋଟେ ଏକ୍ଜାମ୍ପଲ୍ କହୁଛି ସାର୍, ଗୋଟେ ସେଲ୍ ଯାକ ତିଆରି ହେଉଛି। ତ ଆମ ବଡ଼ିରେ ଯେଉଁ ଶରୀରରେ ଯେଉଁ ସେଲ୍ ଯାକ ତିଆରି ଅଛି, ପ୍ଲାଜମା ତିଆରି କରୁଛନ୍ତି, ଯେଉଁ WBC, RBC କଥା କହୁଛନ୍ତି, ଡାକ୍ତରମାନେ କହୁଛନ୍ତି, ସେ ବିଷୟ ମୁଁ ବେଶୀ ଭିତରକୁ ଯାଉନି। ତଥାପି ମୁଁ ଯେତିକି ମୁଁ ଜାଣିଛି କହୁଛି। ହେଲେ ପ୍ରତ୍ୟେକ ଅଙ୍ଗ ପାଇଁ ଅଲଗା ଅଲଗା ପ୍ରକାରର ସେଲ୍ ଅଛି। ନିହାତି ନିହାତି। ଏବେ ଗୋଟେ ସେଲ୍ ଆଖି ଖାଲି ତିଆରି କରିବ, ଆଉ ଗୋଟେ ସେଲ୍ ତାର ଭିତର ତିଆରି କରିବ, ଆଉ ଗୋଟେ ସେଲ୍ ଖାଲି ଫୁସଫୁସ ତିଆରି କରିବ, କି ପାକସ୍ଥଳୀ ତିଆରି କରିବ। ଏମିତି ଅଲଗା ଅଲଗା ପ୍ରକାରର ସେଲ୍ ଅଛି। ହେଲେ ଏଇଟା ପାଇଁ କୋଉ ସେଲ୍ଟା ତିଆରି କଲେ ତାର ପ୍ରତିରୋଧ ହେଇପାରିବ, ଏଇଟା ନିର୍ଦ୍ଦିଷ୍ଟ କରି ଜାଣି ହେଉନି। ହେଲେ ଆ ପାଇଁ ଔଷଧ ବାହାରି ପାରୁନି। ତ ନିର୍ଦ୍ଦିଷ୍ଟ ଜାଣି ହେଇଯିବ, ତା ଔଷଧ ବାହାରି ପଡ଼ିବ। ସାର୍, ଆଉ ଗୋଟେ କଥା, ଯେହେତୁ ଏହାର କୌଣସି ପ୍ରକାର ଔଷଧ ବାହାରିନି, ସରକାରଙ୍କ ମାଧ୍ୟମରେ କ'ଣ କରାଯାଉଛି? ସଚେତନତା। ସଚେତନତା ସଚେତନତା କରାଯାଉଛି, ହଁ। ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଆପଣଉଛେ, ଗରମ ପାଣି ହଉ କିମ୍ବା ବହୁତ ମାସ୍କ ଭଲ ହଉ। ପଦକ୍ଷେପଟା ନିଆହେଇଛି। ନିହାତି ସାର୍। ମାସ୍କରେ ଆମେ କେତେ ଦୂର କଣ୍ଟ୍ରୋଲ କରିବା? ଏଇ ଯୋଉ ଆମେ ଯୋଉ ପିନ୍ଧୁଛେ ମାସ୍କ, ପିନ୍ଧୁଛେ, ସାମାଜିକ ଦୂରତା ରକ୍ଷା କରୁଛେ, ଔଷଧ ଯେହେତୁ ଭ୍ୟାକ୍ସିନ କିଛି ନାହିଁ, ନାହିଁ। କେତେବେଳେ ଏଇ ସବୁ ଜିନିଷ ହେଇପାରିବ କି? ସମ୍ଭବ କି? ଆମେ କଣ୍ଟ୍ରୋଲ କରିପାରିବା କି? ମୁଖ୍ୟ ସାର୍, ମହାମାରୀ ଅର୍ଥାତ୍ ଡିଆଁ ରୋଗ ସାର୍। ଗୋଟେ ମଣିଷଠୁ ଆଉ ଗୋଟେ ପାଖକୁ ଡେଇଁବ ସେ। ଡେଇଁବ ମାନେ କ'ଣ? ଦେଖନ୍ତୁ, ଏବେ ଆପଣ ଯୋଉ ନିଶ୍ୱାସ ପ୍ରଶ୍ୱାସଟା ନେଉଛି, ପ୍ରାୟ 6 ଫୁଟ ଯାଏ ସେ ପଳେଇ ଯାଉଛି। ସାର୍ ସାର୍ 6 ଫୁଟ ଯାଏ ପଳେଇ ଯାଉଛି। ଆମକୁ କୁହାଯାଉଛି ଯେ ତମେ 18 ଫୁଟ ଦୂରରେ ଟିଭିଟାକୁ ରଖ, ତାହେଲେ ଆଖିଟାକୁ ଠିକ୍ ହବ। ରେଡିଏସନ। ରେଡ଼ିଏସନ୍ ପ୍ରଭାବ ପକାଉଛି। ଏଇ ମୋବାଇଲଟାକୁ ଆମେ ବାହାରେ, ଆମେ ଶୋଇଲା ବେଳକୁ ପାଖରେ ରଖିବାନି, ରେଡ଼ିଏସନ୍ ଅଛି। ତ ସେମିତି ଆର ବି ଗୋଟେ ରେଡ଼ିଏସନ୍ ଅଛି। ଆର ବି ମହାମାରୀଟା ଯେଉଁ ଡେଇଁବାର ତା ଯେଉଁ ଅଛି, ହେଲେ ସିଏ ବି କେତେ ସମୟ, କେତେ ଦୂର ପର୍ଯ୍ୟନ୍ତ ଡେଇଁ ପାରିବ, ତାର କାଳର କାର୍ଯ୍ୟକାଳ ସମୟଟା, ତାର କ୍ଷମତା କେତେ, ତାର ଇଏ ସବୁ ଯାକ ବି ତାର ନିର୍ଦ୍ଦିଷ୍ଟ ପରିମାଣର ଅଛି। ହେଲେ ଆମେ ଯେତେବେଳେ ମେଡ଼ିସିନ ବାହାରିଲାନି, ହେଲେ ଏଟଲିଷ୍ଟ ଯଦି ମନେକର ମୋତେ କରୋନା ହେଇଯାଇଛି, ତାହେଲେ ମୁଁ କ'ଣ କରିବି ନା, ମୁଁ ତ ଡିଆଁ ରୋଗଟା ନା, ହେଲେ ଯେଉଁ ଡିଆଁ ରୋଗଟା ଯଦି ଆମେ ମାସ୍କଟା ପିନ୍ଧିଦେବି, ତାହେଲେ ଡିଆଁ ଡେଇଁବ କେମିତି? ନାକରୁ, ପାଟିରୁ, ଏଇ ଯୋଉଟାକି ଆମେ ନିର୍ଗତ ହେଉଛି, ଯୋଉ ମାଧ୍ୟମରେ ନିର୍ଗତ ହେଉଛି। ହେଲେ ସେଇ ମାଧ୍ୟମଟାରେ ଜଳ ପ୍ରବାହିତ ହଉ କି ବାୟୁ ପ୍ରବାହିତ ମାଧ୍ୟମରେ ହୁଏ, ଦୁଇଟା ମାଧ୍ୟମରେ ହିଁ ପ୍ରବାହିତ ହୋଇକରି ସଂକ୍ରମଣ ହୁଏ, ମହାମାରୀ ହୁଏ। ଯଦି ଆମେ ଏଟାକୁ ରୋକିଦେବା, ତାହେଲେ ସେଥିପାଇଁ ଆକୁ କହୁଛି ଯେ ପ୍ରଥମେ ତ ପ୍ରାଥମିକ ପଦକ୍ଷେପ ହେଉଛି ଏଇଆ। ଆମେ ଯଦି ସୋସିଆଲ ଡିଷ୍ଟାନ୍ସ କରିବା, ତାହେଲେ ଆମର କ୍ଷତି ହୁଏନି। ଆରେ, ମୋ ରୋଗଟା ମୋ ପାଖରେ ରହିଯିବ, ତମ ପାଖରେ ତମର ରୋଗଟା ରହିଯିବ। ହେଲେ ଏ ରୋଗରେ ରହିଗଲେ ଡେଇଁ ପାରିବନି। ସେଥିପାଇଁ ଲେଖିକି ଆମେ ମାସ୍କ ପିନ୍ଧିବା ଉଚିତ। ଏଇଟା ଅର୍ଥ ନୁହଁ ଯେ ଏଇଟା ମେଡିସିନ କିମ୍ବା ମାସ୍କ ମେଡିସିନ ନୁହଁ। ତା ତାତ୍ପର୍ଯ୍ୟ ହେଉଛି ପ୍ରତିରୋଧ ଏଇଆ, କରିବା ପାଇଁ, ପ୍ରତିରୋଧ କରିବା ପାଇଁ। ନିହାତି। ଯେହେତୁ ଆମେ ମେଡିସିନ ଆମେ ନାହିଁ ଆମ ହାତରେ। ସାର୍, ଆଉ ଗୋଟେ କଥା। ଯଦି ଆମେ ଦେଖିବା ସାର୍, ଭାରତୀୟ ମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଆଉ ବାହାର ଦେଶର ରୋଗ ପ୍ରତିରୋଧକ ଶକ୍ତି ଭିତରେ କ'ଣ ତଫାତ ଅଛି ଯେ ଭାରତୀୟ ମାନଙ୍କର ଭିତରେ ଏଇଟା ଗୋଟେ ସ୍ଥିତାବସ୍ଥା ଅଛି? ମୁଁ ଯାହାକି ଭାରତ ସଂସ୍କୃତିକୁ ନେଇକି ମୁଁ ଏ ବିଷୟଟା ମୁଁ କହିପାରିବି। କାହିଁକିନା ସେମାନେ ବି ମଣିଷ, ଆମେ ବି ମଣିଷ। ଆମ ଲୋକମାନେ ବି ସେଇଠି ଯାଇକି ଅଛନ୍ତି, ଭାରତର ବି ସବୁ ଦେଶରେ ବି ଅଛନ୍ତି, ସବୁ ଦେଶ ଲୋକମାନେ ବି ଭାରତକୁ ଆସୁଛନ୍ତି। ନିହାତି ସାର୍। ହେଲେ ଏଇ ଯୋଉ ଭାରତ ସଂସ୍କୃତିଟା ହିଁ ତଫାତ୍। ଆମ ସଂସ୍କୃତିରେ କ'ଣ କହେ? ଆମେ ଯୋଉ ନମସ୍କାର କରୁଛେ, ଯୋଉ ଆମେ ଇଏ ପ୍ରଣାମ କରୁଛେ, ସାଷ୍ଟାଙ୍ଗ ପ୍ରଣାମ କରୁଛେ, ଆ ଦ୍ୱାରା ଆମର ଆଧ୍ୟାତ୍ମିକ ଚେତନାଟା ଆସେ। ଆପଣ ନିଜେ ଭାବନ୍ତୁ, ଗୋଟେ ଲୋକକୁ ଆମେ ଗୁଡ୍ ମର୍ଣ୍ଣିଂ କହିବା, ଆମେ ପ୍ରଣାମ କରିବା, ତଫାତ୍ ଅଛି। ଆନ୍ତରିକତା। ଆନ୍ତରିକତା ପ୍ରଭାବ ନିହାତି। ତା ପ୍ରଭାବଟା ଆସେ। ପ୍ରଣାମ କଲେ ନିହାତି ରୂପରେ ମନ ହେଲେ ଭିତରେ ଗୋଟେ ଉଭୟଙ୍କୁ ଆସେ। ଗୁଡ୍ ମର୍ଣ୍ଣିଂରେ ଗୋଟେ ସେ ଭଲ ଭାବନା ଲୋକକୁ ତିଆରି ହୁଏ। ସେ ଲୋକକୁ ବା ଏ ଲୋକ ଉପରେ ପ୍ରଭାବ ପଡ଼େନି। ନିହାତି ସାର୍। କିନ୍ତୁ ପ୍ରଣାମଟା କଲେ, ଉଚ୍ଚାରଣ କଲେ, ସେ ଯେତେ ରାଗ ହେଇଥିଲେ ବି ସେ ଲୋକଟା ଅଟୋମେଟିକ କମିଯିବ ତାର ଗୋଟେ ରାଗ। ଭଲ ଭାବନା ମନ ଭାବନାଟା ଭିତରେ ତିଆରି ପଳେଇ ଆସିବ। ହେଉଛି। ନିହାତି ସାର୍। ସେ ଯେତେ ଇଏ ରାଗିଥାଉ ସେ ଲୋକ ଉପରେ, ଅନ୍ୟ ଲୋକ ପ୍ରତିପକ୍ଷ ଉପରେ, ସେ ନିଶ୍ଚୟ କମିଯିବ ତାର। ହେଲେ ସାଷ୍ଟାଙ୍ଗଟା ଏଇଟା ଭଦ୍ରାମି ଶିଖାଏ, ଶୀଳତା ଦେଖାଏ। ହେଲେ ଏଇ ମାଧ୍ୟମରେ, ଏଇ ଯୋଉ ମାଧ୍ୟମଟା, ଏଇଟା ହିଁ ଭାରତଟାକୁ ହୃଷ୍ଟପୁଷ୍ଟ କରିଦେଇଛି। ଏଇଟା ହିଁ ତାର ଇମ୍ୟୁନିଟି। ମାନସିକ ସ୍ତରରେ ସେମାନେ ମାନସିକ ପୁରା ସ୍ତରରେ। ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି। ସେଇଟା। ନିହାତି ବହୁତ ଏଇଟା ସୁନ୍ଦର, କୌଣସି ଚମତ୍କାର। ଧର୍ମ ନୁହଁ ଏଇଟା। ଏଇଟା ହଉଛି ବ୍ୟାୟାମ, ଗୋଟେ ଯୋଗ, ଏଇଟା ହଉଛି ଗୋଟେ ମାଧ୍ୟମ। ନିହାତି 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 ଦରକାର। ହେଲେ ଏଇ ଯେ ପରମ୍ପରାଟା, ଏଇଟା ଆଜିର କଥା ବି ନୁହଁ। ସାର୍ ସାର୍ ବହୁତ ପୁରାତନ ଜାଗାରେ ଦେଖନ୍ତୁ, ବୈଦିକ ଯୁଗରୁ ଏସବୁ ଯେତେ ଜିନିଷ ଧର୍ମ ଅଛି, କେବଳ ହିନ୍ଦୁ ଧର୍ମରେ ହିଁ ଯୁଦ୍ଧ ବିଷୟରେ ଲେଖା ହେଇଛି। ରାମାୟଣ, ମହାଭାରତ ଯୁଦ୍ଧ ବିଷୟରେ ଲେଖା ହେଇଛି। ବାଇବେଲରେ କି କୋରାନରେ କି ସେ ଯୋଉ ଅଙ୍ଗ କି ତ୍ରିପିଟକରେ ଯୁଦ୍ଧ ବିଷୟରେ ଲେଖା ହେଇନି। ତା ଅର୍ଥ ଆମ ଭାରତୀୟ ମାନେ ଯୁଦ୍ଧ କରିକି ସେମାନଙ୍କ ପାଖରେ ସେଇ ଶକ୍ତି ଜାଣିଛନ୍ତି, ଅଛି, କିନ୍ତୁ ଦକ୍ଷତା ଅଛି। ଦକ୍ଷତା ଅଛି, କିନ୍ତୁ ସମସ୍ତଙ୍କ ସହିତ ଲଢ଼ିପାରିବ। ଧର୍ମ ସହିତ, ସଂସ୍କୃତି ସହିତ ଯୁଦ୍ଧ ହେଇଛି। ବାଃ, ବାଃ। ଏବେ ଭୂତାଣୁ ସହିତ ମଧ୍ୟ ଲଢୁଛନ୍ତି sir. With culture, with culture. ନିହାତି ସାର୍। ଅନକଲଚର୍ଡ ନୁହଁ। ନାଇଁ, ତାର ଗୋଟେ ନିୟମ ଅଛି। ଏଇ ନିୟମ ମାଧ୍ୟମରେ ଆମେ ଯୁଦ୍ଧ କରିବା। ସେଇ ନିୟମଟା କିନ୍ତୁ ପ୍ରତ୍ୟେକ ସ୍ତରରେ। ରାମାୟଣଟା ଆମେ କ'ଣ ଦେଖିଲେ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, କର୍ତ୍ତବ୍ୟ। Time, ଶଙ୍ଖ କର୍ତ୍ତବ୍ୟ। ବାଜିବ, ଶଙ୍ଖ ବାଜିବ, ଯୁଦ୍ଧ ପ୍ରତ୍ୟେକ ହବ। ବ୍ୟକ୍ତି, ରାମାୟଣର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ କର୍ତ୍ତବ୍ୟ ନିଷ୍ଠ। ଗୋଟେ ଶୃଙ୍ଖଳା ଅଛି। ଶୃଙ୍ଖଳି ହେଇଛନ୍ତି। ନିହାତି ସାର୍। ସେଥିପାଇଁ ଆଜି ଏଇ ପର୍ଯ୍ୟନ୍ତ ସେ ଗୋଟାଏ ଗଳ୍ପ ବା କାହାଣୀ ହଉ କି ଆମ ଧର୍ମ ହଉ କି ଆମ ସଂସ୍କୃତି ହଉ, ସେ ଆମକୁ ବଞ୍ଚେଇ ସମସ୍ତ ଦେଇଛି। ଭାରତୀୟଙ୍କର ସମସ୍ତଙ୍କୁ ସେ ହୃଦୟରେ ଅଛି ସେ ଜିନିଷ। ଆଦର୍ଶ ହେଇପାରି ରହିପାରିଛି, ଆଜି ପର୍ଯ୍ୟନ୍ତ ରହିପାରିଛି ସେ। ସାର୍, ଆଉ ଗୋଟେ କଥା। ହଁ, ସାର୍। ବର୍ତ୍ତମାନ ପରିସ୍ଥିତିରେ ବାହାର ରାଜ୍ୟରେ ଯୋଉମାନେ ଥିଲେ ପ୍ରବାସୀ ଓଡ଼ିଆ ମାନେ, ସେମାନେ ଘର ଫେରନ୍ତା ହେବା ପାଇଁ ବ୍ୟାକୁଳ ହେଉଛନ୍ତି ବା ଆସୁଛନ୍ତି। ସେମାନଙ୍କ ସେଠାରେ ଖାଦ୍ୟପେୟର ଅଭାବ ହଉ କିମ୍ବା ଅନ୍ୟ କୌଣସି କାରଣବଶ ଘରକୁ ଆସିବା ପାଇଁ ଆସିଲା ଫଳରେ ବର୍ତ୍ତମାନ ଯେଉଁଭଳି ରୂପରେ ଗୋଟେ ସମସ୍ୟା ଦେଖାଯାଉଛି, କ୍ୱାରେଣ୍ଟାଇନରେ ରହିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଖସିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ମାନସିକତା କ'ଣ ପାଇଁ ସାର୍? ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଜନ୍ମ ମାଟି ପ୍ରତି ଗୋଟେ ବ୍ୟାକୁଳତା ଥାଏ। ହେଲେ ରାମ ରାବଣକୁ ମାରି ସାରିଲା ପରେ ବି ଲକ୍ଷ୍ମଣ କହିଲେ ଯେ ଏଇ ସ୍ୱର୍ଣ୍ଣମୟୀ ଲଙ୍କା ଆମେ ଜିତିଲେ ଆମେ ଏଇଟାକୁ ଶାସନ କରିବା, ଯେହେତୁ ଆମେ ରାଜା ହେଇପାରିବା। ସିଏ କହିଲେ, ନାଇଁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତା ଉପରେ ସେ ପ୍ରାଧାନ୍ୟତା ଦେଲେ। ହେଲେ ସେମିତି ସମସ୍ତେ ଭାବିବେ, ସମସ୍ତଙ୍କର ଆତ୍ମୀୟତା ଅଛି, ଦେଶ ପ୍ରେମଟା ଅଛି, ଜନ୍ମ ମାଟି ପ୍ରତି ତାର ପ୍ରେମଟା ଅଛି, ସେ ନିଶ୍ଚୟ ଆସିବ, ନିହାତି ସାର୍ ରହିବ। ସେ ଯେତେ ଦୂରେ ଥିଲେ ବି ସେ ଜନ୍ମ ମାଟି ପ୍ରତି ତାର ଲୋଭଟା ଆସିବ, ସେମାନେ ଆସିବେ। ଯେହେତୁ ଇଏ ଆମ ସଂକ୍ରମଣଟା, ମହାମାରୀଟା ହେଇଯାଇଛି, ସେମାନେ ବି ସଚେତନ ହେବା ଦରକାର। ଆରେ, ମୁଁ ଯୋଉ ଯାଉଛି, ତାର ଅର୍ଥ ନୁହଁ ଯେ ମୋର ବଂଶର ଲୋକମାନଙ୍କୁ ମୁଁ ଲୋପ କରିଦେବି ନା କ'ଣ ସଂକ୍ରମଣ କରିକରି। ସିଏ ବି ନିଜେ ସଜାଗ ହେବା ଉଚିତ। ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ତାକୁ ଡାକୁଛନ୍ତି ଆମ ଘରକୁ, ଆମ ପରିବାର ଲୋକ, ବାହାର ଲୋକ ନୁହନ୍ତି ନା ସେମାନେ, ଆମ ପରିବାର ଲୋକ। ପରିବାର ଲୋକ ପରିବାରକୁ ଆସିଲେ, ପରିବାର ଆସିଲେ କ'ଣ ହେଲା? ଉଭୟ ବ୍ୟକ୍ତି, ମାନେ ପରିବାରର ଆଉ ସେ ପ୍ରବାସୀ, ଉଭୟ ସଚେତନ ହେବା ଉଚିତ ଯେ ମୁଁ ବି ଯିବି, ଟିକେ ରହିଯାଏ, ଯାହାଫଳରେ କି ମୋର ଗାଁଟା ତ ନଷ୍ଟ ହେଇଯିବ ନା। ମୁଁ ଯେଉଁ ଆଶାରେ ମୁଁ ଗାଁକୁ ଫେରିଛି, ତାହେଲେ ଯଦି ସେ ନଷ୍ଟ ହେଇଗଲା, ତାହେଲେ ଲାଭ କ'ଣ ଦେଲା? ନିହାତି ସାର୍। ସାର୍, ଆଉ ଗୋଟେ କଥା, ଯଦି ମୁଁ ସାର୍ ଆପଣଙ୍କୁ ଜଣେ ବୁଦ୍ଧିଜୀବୀ, ତା ସହିତ ବିଭିନ୍ନ କ୍ଷେତ୍ରରେ ଆପଣ ଦକ୍ଷତା ଅଛି, ସାର୍ ଆପଣ କହିବେ କି କରୋନା ଆମକୁ କ'ଣ ଶିକ୍ଷା ଦେଲା? କରୋନାଟା ଦେଖେଇଲା ଯେ ତମେ ପୃଥିବୀର ମାଲିକ ନୁହଁ। ଭଗବାନ ଜଣେ ଅଛି, ସୃଷ୍ଟିକର୍ତ୍ତା ଅଛି, ସିଏ ହିଁ ସବୁ ତିଆରି କରୁଛି। ତମେ ତାର ଅଧୀନସ୍ଥ। ବାକି ପ୍ରାଣୀ ଯେମିତି, ସେ ଛୋଟ ହଉ କି ବଡ଼ ହଉ, ସେ କୀଟ ଗୋଟେ ହଉ କି ହାତୀ ହଉ କି ମଣିଷ ହଉ, ତମେ ସମାନ। ନିହାତି ନିହାତି ସମସ୍ତେ ସମାନ। ସର୍ବେ ଭବନ୍ତୁ ସୁଖିନଃ। କେବଳ ଯେ ମଣିଷ ସମାଜଟା ସୁଖୀ ନ ହବ, ସେଇଟା ନୁହଁ। ସର୍ବେ ଭବନ୍ତୁ ସୁଖିନଃ। ନିହାତି, ସମସ୍ତଙ୍କ ପାଇଁ ଗୋଟେ ସନ୍ତୁଳନ ଦରକାର, ଗୋଟେ ଶ୍ରୀକୃଷ୍ଣ ଶୃଙ୍ଖଳା ଗୀତାରେ ଦରକାର। ଏଇ ଗୋଟେ ବାକ୍ୟ ହିଁ ତାକୁ କି କହିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ଭବନ୍ତୁ ନିରାମୟ। ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ଶିକ୍ଷା କଥାକୁ ଆମେ ଯିବା। ସାର୍, ଆପଣ ଯେହେତୁ ଅଧ୍ୟାପକ ଥିଲେ ଏବଂ ପିଲାମାନଙ୍କର ଯେଉଁମାନେ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ମାନସିକ ସ୍ଥିତି ନିହାତି ରୂପରେ ବଦଳିଥିବ। ସେମାନେ ବ୍ୟତିବ୍ୟସ୍ତ ହେଉଥିବେ କିଭଳି ମୋର ପାଠ୍ୟକ୍ରମ ସରିବ। ଗୋଟେ ପ୍ରକାର ବିଗିଡ଼ି ଯାଇଛି ପାଠ୍ୟକ୍ରମର ବହୁତ ସମୟ ବଦଳି ଯାଇଛି। ହଁ, ବଦଳି ଯାଇଛି। ଆପଣ ସେମାନଙ୍କୁ କ'ଣ ଉପଦେଶ ଦେବେ, କିଭଳି ସେମାନେ ମାନସିକ ସ୍ଥିତିକୁ ବଜାୟ ରଖିବେ ଏବଂ ଭଲ ସ୍ତରରେ ରହିବେ ବା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ? ଭଲ କହିଲେ। ସେମାନଙ୍କୁ ପିଲାମାନେ, ଛୋଟ ଛୁଆମାନେ, କ'ଣ ପରିସ୍ଥିତି ହେଉଛି ସେମାନଙ୍କ ଜାଣିବା ତାଙ୍କର ଆହୁରି ହେଇନି, ଜ୍ଞାନ ହେଇନି। କିନ୍ତୁ ତଥାପି ସେମାନେ ପାଠ ସହିତ ସଂଶ୍ଳିଷ୍ଟ ସବୁବେଳେ ରହିବା ଉଚିତ। ଏବେ ସବୁ ସ୍ତରରେ ଇଣ୍ଟରନେଟ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ସରକାର ମଧ୍ୟ ବିଭିନ୍ନ ପ୍ରକାର କରୁଛି। ବହିଯାକ ବି ଘରକୁ ପଠେଇ ଦେଲେଣି ପିଲାମାନଙ୍କ ପାଖକୁ, ଯେ ସେମାନେ ତାଙ୍କ ଅଭ୍ୟସ୍ତ କିଛି ନା କିଛି ତାର ଅର୍ଥ ହେଉଛି ଯେ ସେମାନଙ୍କ ସହିତ ସଂସ୍ପର୍ଶରେ ବହି ସହିତ ଥାଉ। ଯଦି ଆମେ 2 ମାସ 3 ମାସ ରହିଯିବ, ତାହେଲେ ନିଶ୍ଚୟ ଭୁଲିଯିବ ଇଏ ସବୁ। ନିଶ୍ଚୟ ଭୁଲିଯିବେ ତାହେଲେ ସେମାନେ। ସାର୍, ଏଠି ପିତା ମାତାଙ୍କର, ଅଭିଭାବକ ମାନଙ୍କର କ'ଣ ଭୂମିକା ରହିଛି? ସେମାନେ ଯେହେତୁ ଘରେ ରହୁଛନ୍ତି, ହେଲେ ସେମାନେ ତାଙ୍କୁ ଯଦି, ଆରେ ବାପା ମାଠୁ ଶିକ୍ଷକ, ସେମାନଙ୍କ ଶିକ୍ଷାଟା ସବୁଠୁ ଉତ୍କୃଷ୍ଟ। ମା ହଉଛି ପ୍ରଥମ ଶିକ୍ଷକ, ପ୍ରଥମ ଶିକ୍ଷୟିତ୍ରୀ ସିଏ ଛୁଆର। ତ ତାଠୁ ଅଧିକା କିଏ ଶିକ୍ଷା ଦେଇପାରିବ? ନିହାତି ସାର୍। ଏଇଟା ତାହେଲେ ସିଏ ସେ ପାଠ ପଢୁ କି ନ ପଢୁ, ସେ ତ ଖାଲି ତା ବହି ପାଖରେ ବସିଲେ ପିଲା ତାର ଜ୍ଞାନଟା ବଢିବ, ହବ, ନିଶ୍ଚୟ ହବ। ଧନ୍ୟବାଦ ସାର୍। ସାର୍, ଆଉ କ'ଣ କହିବେ ଆମ ଦର୍ଶକମାନଙ୍କୁ, କିଭଳି ରୂପରେ ଆମେ ଏଇ କରୋନା ସହିତ ଲଢ଼ିବା ଏବଂ କରୋନାକୁ ମୁକାବିଲା କରିବା ଏବଂ ଦର୍ଶକମାନେ କିଭଳି ରୂପରେ ମାନସିକ ସ୍ଥିତି ସେମାନଙ୍କର ଗୋଟେ ପ୍ରକାର ନିହାତି ରୂପରେ ଦୋହଲି ଯାଇଛି, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର କୋକୁଆ ଭୟ କରୋନାକୁ ନେଇକି, ଆମେ କ'ଣ କଲେ ଆମେ ଏଇଭଳି ସ୍ଥିତିରୁ ଆମେ ମୁକୁଳିବା ଆଉ ଭବିଷ୍ୟତରେ ନିହାତି ରୂପରେ ଆମେ କିଭଳି ସଚେତନ ହେବା, ଏଇଭଳି ଆଉ କିଛି ରୋଗ ଆମ ପାଖକୁ ନ ଆସେ? ଦେଖନ୍ତୁ, ପୃଥିବୀରେ ଯେଉଁମାନେ ଧନୀଶାଳୀ ଦେଶ ବୋଲି କହୁଛନ୍ତି, ଆମେରିକା ହେଲା କି ଫ୍ରାନ୍ସ ହେଲା, ଇଟାଲୀ ହେଲା, ଏ ଦେଶମାନଙ୍କରେ ବ୍ୟାପି ଯାଇଛି ରୋଗଟା। ସାର୍ ସାର୍ ଆଉ ଆମର ଜନବହୁଳ ରାଷ୍ଟ୍ରରେ ଦ୍ୱିତୀୟ ସ୍ତରରେ ଅଛି ପୃଥିବୀ, ଆମ ପୃଥିବୀରେ ଭାରତଟା ଜନସଂଖ୍ୟା ହିସାବରେ। ତଥାପି ତାଙ୍କୁ ଯଦି ଆମେ ତୁଳନା କରିବା, ମହାମାରୀଟା ଆମର ଅତିରିକ୍ତ କମ୍ ଅଛି। ନିହାତି, ପରିସଂଖ୍ୟାନ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମେ ବହୁତ କମ୍ ଅଛେ। ଅତିରିକ୍ତ କମ୍, ଅତିରିକ୍ତ କମ୍। ତୁଳନା ଯଦି କରିବା, ଲୋକ ସଂଖ୍ୟାକୁ ଯଦି ତୁଳନା କରିବା, ତାହେଲେ ଅତିରିକ୍ତ କମ୍ ସେମାନେ। ଆମେ ଭାବୁଥିଲେ ଯେ ସେମାନେ ବହୁତ ଶିକ୍ଷିତ, କିନ୍ତୁ ମହାମାରୀ ଏତେ ପରିମାଣରେ ତାଙ୍କୁ କରିଦେଲା ଯେ ସେମାନେ ଏଇଠୁ ମାନେ ସେ ବିଜ୍ଞାନ, ବିଲୁପ୍ତ ହେଇଯିବେ। ପ୍ରଯୁକ୍ତି ବିଦ୍ୟା, ଡାକ୍ତରୀ ବିଦ୍ୟା, ସବୁ କ୍ଷେତ୍ରରେ ସେମାନେ ସବୁ କ୍ଷେତ୍ରରେ ଆଗୁଆ ଥିଲେ। କିନ୍ତୁ ଆମେ ବହୁତ କମ୍ ଥିଲେ ଭାବୁଥିଲେ, କିନ୍ତୁ ଆମେ ହିଁ ଠିକ ଅଛେ, କିନ୍ତୁ ଆମର ସଂସ୍କୃତିଟା, ଆଧାରଟା ଇଏ ହିଁ ଠିକ। ନିହାତି ସାର୍। ସାର୍, ନିହାତି ଭାବରେ ଆପଣଙ୍କ ଠାରୁ ଆମେ ଅନେକ କିଛି ତଥ୍ୟ ପାଇଲୁ। ଖୁସି ଲାଗିଲା ଆପଣଙ୍କ ସହିତ ମୁଁ ଆଲୋଚନା କଲି। ନିହାତି ରୂପରେ ଆମ ଦର୍ଶକମାନେ ଆପଣଙ୍କ ଠାରୁ ବହୁତ କିଛି ଶିକ୍ଷା ଲାଭ କରିଥିବେ। ପୁଣି ଥରେ ସାର୍ କେବେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଡକ୍ଟର ବ୍ରଜକିଶୋର ପାଢ଼ୀ। ଅତି ସୁନ୍ଦର ରୂପରେ ଆମକୁ କରୋନା ସମ୍ପର୍କିତ ତଥ୍ୟ ଜଣାଇଲେ ଏବଂ ବିଶେଷ କରି ପରିବେଶ କିଭଳି ନିୟନ୍ତ୍ରଣ ରହିବ, ତ ସେ ସମ୍ପର୍କରେ ଅତି ସୁନ୍ଦର ରୂପରେ ଆମକୁ ଜଣାଇଲେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ସ୍ୱତନ୍ତ୍ର ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି।